ସେ ପିଲାଦିନର କଥା ଆଜି ବି ମୋର ମନେ ଅଛି। ଯେତେବେଳେ ମୁଁ ଗାଁ ଛକ ଡେଇଁ କୁଆଡ଼େ ଯାଉଥିଲି ନା, ମୁଁ ମୋ ବୋଉକୁ କହିଦେଇକି ଯାଉଥିଲି, "ବୋଉ, ମୁଁ ଏଇଠିକି ଯାଉଛି।" ଆଉ ମୋ ବୋଉ ମୋ ଉପରେ ବହୁତ ଭରସା ଆଉ ବିଶ୍ୱାସ କରୁଥିଲା। କହୁଥିଲା, "ମୋ ପୁଅ ଯୁଆଡ଼େ ଯାଉ, ମୋତେ ସବୁବେଳେ କହିକି ଯାଏ ଆଉ ମୋ ପୁଅ ମୋତେ କେବେ ମିଛ କହେନି।" ହେଲେ ଆଜି ଯେତେବେଳେ ଗାଁ ଛାଡ଼ି ମୁଁ ସହରରେ ଆସି କାମ କରୁଛି, ସକାଳ ହେଲା ମାତ୍ରେ ମୁଁ ମୋ ବୋଉକୁ ଫୋନ୍ରେ ମିଛ ପରେ ମିଛ କହି ଚାଲିଛି। "ହଁ ବୋଉ, ମୁଁ ଏଠି ବହୁତ ଭଲରେ ଆଉ ବହୁତ ଖୁସିରେ ଅଛି। ତୁ ମୋ କଥା ଜମାରୁ ଚିନ୍ତା କରିବୁନୁ।" ହେଲେ ଯେତେବେଳେ ମୋ ବୋଉ ଜାଣିପାରିବ ମୋ ପୁଅ କେତେ ଦୁଃଖ କଷ୍ଟରେ ଏଠି ବଞ୍ଚିଛି, କେଉଁଭଳି କଷ୍ଟ କାମ କରୁଛି, ସେ ସାଙ୍ଗେ ସାଙ୍ଗେ ମୋତେ ଗାଁକୁ ଡାକିଦେବ। କହିବ, "ଆମେ ପଛକ ଦୁଃଖ କଷ୍ଟରେ ବଞ୍ଚିବା ପୁଅ, ତୁ ଗାଁକୁ ପଳେଇଆ, ଆମର ସେ କାମ ଦରକାର ନାହିଁ।" ହେଲେ ମୁଁ ଚାହେଁନି ମୋ ବାପା ମାଆଙ୍କ ଜୀବନରେ ସେଇ ପୁରୁଣା ଦୁଃଖ କଷ୍ଟ ଦିନ ପୁଣି ଥରେ ଫେରି ଆସୁ, ମୋ ବାପା ମାଆଙ୍କ ଓଠରୁ ପୁଣି ହସ ଲିଭିଯାଉ। ଆମେ ଗରିବ ଆଉ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ପିଲା। ନିଜ ପରିବାର ପାଇଁ ରକ୍ତକୁ ବି ପାଣି କରିଦେଉ। ନିଜ ବାପା ମା ଆଉ ପରିବାର ପାଇଁ ଆମେମାନେ ଗାଁ ଛାଡ଼ିବାକୁ ବାଧ୍ୟ ହଉ। ଆମର ତ ଇଚ୍ଛା ହୁଏ ଗାଁରେ ଯାଇକି ସାଙ୍ଗସାଥି ସହିତ ଟିକେ ଏନ୍ଜୟ କରିବା ପାଇଁ, ନିଜ ଲୋକଙ୍କୁ ଟିକେ ଦେଖି ଆସିବା ପାଇଁ। ହେଲେ ସେତିକି ବି ଆମେ କରିପାରିବୁନୁ, କାହିଁକି ନା ଆମ ପଇସାର ଅଭାବ ପାଇଁ। ମାସ ଶେଷକୁ ଯେତେବେଳେ ଦରମା ହାତରେ ଧରୁ, ଇଚ୍ଛା ହୁଏ ଟିକେ ଯାଇ କୁଆଡ଼େ ବୁଲି ଆସିବି, କିଛି ଜିନିଷ କିଣି ଆଣିବି। ହେଲେ ସେତିକ ଆମେ ଚାହିଁଲେ ବି କରିପାରିବୁନୁ, କାହିଁକିନା କାଳେ ଘରକୁ ଦରମା ଦେଲାବେଳେ କିଛି କମିଯିବ କି, ଆମ ଘର ଲୋକ ହଇରାଣ ହେବେ କି। ଏଇ ହେଉଛି ଆମ ଗରିବ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପିଲାଙ୍କର କାହାଣୀ, ଯେଉଁମାନେ ଆଜି ବି ଓଡ଼ିଶା ବାହାରରେ ଦାଦନ ଖଟୁଛନ୍ତି।